এই ମନ୍ଦିରର ଦଧି ନଦୀ ଉପରେ ଯେଉଁ କଳସ ତିନିଟା ଲାଗିଛି ସେ ସୁନାର କଳସ। ସେଇଥିପାଇଁ ଅଧିକ ପର୍ଯ୍ୟଟକ ଏଠିକି ଆସନ୍ତି ଦେଖିବା ପାଇଁ। ଯେଉଁମାନେ ରାମାୟଣର କିଛି ଜାଣିନାହାନ୍ତି ସେମାନେ ଏଠିକି ଆସିବେ, ପୁରା ଟୋଟାଲ୍ ସବୁ ଏଠି ଅଛି ଦେଖିଦେବେ, ଜାଣିଦେବେ। हेलो फ्रेंड्स, नमस्कार, जय जगन्नाथ, वेलकम टू माय न्यू ब्लॉग। तो फ्रेंड्स मु एबे गाधेइकी ड्रेस फ्रेस पिंधिकी पूरा बाहर की रेडी हो जाइए ओडगाँ गोटे भल जगह को जावा। आपको मुझे देखेबी से जगटा देखिए, बहुत बढ़िया जगह, देखु था। तो चलिए शुरू करते हैं। आम आसिक बर्तमान पहुँचीगले रघुनाथ मंदिर ओडगाँ। गजानन ये अच्छा, नारायण, रुद्र, भास्कर अच्छा से पटे अच्छा अंबिका। ये माँ सरस्वती मंदिर अच्छी। माँ सरस्वती विराजमान होती। ये अच्छा माँ लक्ष्मी। ये अच्छी माँ काली मंदिर। आईपटे अच्छी माँ गायत्री मंदिर। आईपटे सब नवग्रह मूर्ति सब अच्छी से पटे। ये मंदिर दधि नदी उपर जो कलश तीन लगी से सुनार कलश, से अधिक पर्यटक ये आसती देखापी। बहुत फेमस ये मंदिर, से तीन टाक कलश हो सुनार कलश।
ରାମାୟଣର ଆରମ୍ଭରୁ ଶେଷ ଯାଏଁ ପୁରା ଦର୍ଶା ହେଇଛି ଆଉ ମୂର୍ତ୍ତି କରିକି। ଏଇଟା କଣ ସ୍ୱୟଂବର? ଦଶରଥ ରାଜସଭା ଏଇଟା ରାମଙ୍କ ପିଲାବେଳ ହଁ ଟାଇମ୍। ତାପରେ ତାରକା ବୋଧେ ହଲ୍ୟାଧର ଦେଇଛି କଣ ବ୍ୟବହାର ଶୂର୍ପଣଖାକୁ ଏଠି ନାକ କାଟି ଦେଇଥିଲେ ତାର ଲକ୍ଷ୍ମଣ। ମାୟା ମୃଗକୁ ଏଠି ବଧ କରିଥିଲେ ରାମ। ପୁରା ଦର୍ଶା ହେଇଛି ସେଇ ସବୁ ଛବି କରିକି। ସୀତାଙ୍କୁ ଯେ ହରଣ କରିଥିଲା ରାବଣ ବ୍ରାହ୍ମଣ ବେଶ ଧରିକି, ସେଇଟା ଏଠି ଦର୍ଶା ହେଇଛି। ଯେଉଁମାନେ ରାମାୟଣର କିଛି ଜାଣିନାହାନ୍ତି ସେମାନେ ଏଠିକି ଆସିବେ, ପୁରା ଟୋଟାଲ୍ ସବୁ ଏଠି ଅଛି, ଦେଖିଦେବେ ଜାଣିଦେବେ। ଅଶୋକ ବାଟିକା ଭିତରକୁ ହନୁମାନ ଯେତେବେଳେ ପ୍ରବେଶ କରିଥିଲେ, ଏଇଟା ହେଉଛି ସେ ଦୃଶ୍ୟ। ଲକ୍ଷ୍ମଣଙ୍କୁ ଯେଉଁ ଶକ୍ତିଭେଦ ହେଇଥିଲା, ସେ ମୂର୍ଚ୍ଛା ହେଇଯାଇଥିଲେ, ସେଇଟା ହେଉଛି ଏ ଦୃଶ୍ୟ। ତାପରେ ରାମଚନ୍ଦ୍ରଙ୍କର ରାଜାଭିଷେକ ହେଇଥିଲା। ତାପରେ ନାରାୟଣଙ୍କର ଅନନ୍ତ ଶୟନ। ଏଇଟା ହେଲା ଲାଷ୍ଟ ଦୃଶ୍ୟ।